ଦର୍ଶକ ବନ୍ଧୁ, ଆଇପିଏଲ୍ର ବୟସ୍କ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। 19 ରନ୍ କଲେ ଚେନ୍ନାଇ ପାଇଁ କରିବେ ବଡ଼ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଧୋନିଙ୍କ ବୟସ ବର୍ତ୍ତମାନ 43 ବର୍ଷ। ଧୋନିଙ୍କ ଠାରୁ କେହି ବି ଚଳିତ ଆଇପିଏଲ୍ରେ ଅଧିକ ବର୍ଷ ଖେଳାଳି ନାହାନ୍ତି। ଧୋନିଙ୍କ ପରେ ଫାଫ୍ ଡୁପ୍ଲେସିସ୍, ରବିଚନ୍ଦ୍ରନ ଅଶ୍ୱିନୀ ଓ ରୋହିତ ଶର୍ମା ଏହି ଲିଷ୍ଟରେ ସାମିଲ ଅଛନ୍ତି। ମହେନ୍ଦ୍ର ସିଂ ଧୋନି ଏମିତି ଜଣେ ଖେଳାଳି, ଯିଏ ଆଇପିଏଲ୍ର ପ୍ରଥମ ସିଜନରୁ ଆଜି ଯାଏଁ ଖେଳି ଆସୁଛନ୍ତି। ଧୋନିଙ୍କ ନେତୃତ୍ୱ ନେବା ଶୈଳୀ, ଦକ୍ଷତା ବେଶ୍ ବିଚକ୍ଷଣ। ଦର୍ଶକ ବନ୍ଧୁ, ତାଙ୍କ ମାଇଣ୍ଡ ଗେମ୍ରେ ସିଏସ୍କେ ପାଞ୍ଚ ଥର ଟ୍ରଫି ହାତେଇବା ସହ 10 ଥର ଫାଇନାଲ ଆଉ 12 ଥର ପ୍ଲେ ଅଫ୍ରେ ପ୍ରବେଶ କରିଛି। ଚଳିତ ବର୍ଷ ଧୋନି ଆଇପିଏଲ୍ର ସବୁଠାରୁ ବୟସ୍କ ଖେଳାଳି ଭାବେ ମଇଦାନକୁ ଓହ୍ଲାଇବେ। ସେ 2008ରୁ ଲଗାତାର 2025 ଯାଏଁ ଖେଳି ଆସୁଛନ୍ତି। ଧୋନିଙ୍କ ବୟସ ବର୍ତ୍ତମାନ 43 ବର୍ଷ। ଦର୍ଶକ ବନ୍ଧୁ, ଧୋନିଙ୍କ ଠାରୁ କେହି ବି ଚଳିତ ଆଇପିଏଲ୍ରେ ଅଧିକ ବର୍ଷ ଖେଳାଳି ନାହାନ୍ତି। ଧୋନିଙ୍କ ପରେ ଫାଫ୍ ଡୁପ୍ଲେସିସ୍, ରବିଚନ୍ଦ୍ରନ ଅଶ୍ୱିନୀ ଓ ରୋହିତ ଶର୍ମା ଏହି ଲିଷ୍ଟରେ ସାମିଲ ଅଛନ୍ତି। ତେବେ ଧୋନିଙ୍କ ପୂର୍ବରୁ ବି ଏମିତି କିଛି ଖେଳାଳି ଅଛନ୍ତି, ଯିଏ ଅଧିକ ବୟସରେ ବି ଆଇପିଏଲ୍ରେ ଖେଳ ଜାରି ରଖିଥିଲେ। ଅଷ୍ଟ୍ରେଲିଆ ଖେଳାଳି ବ୍ରାଡ୍ ହାଗ୍ 45 ବର୍ଷ ଯାଏଁ ଆଇପିଏଲ୍ ଖେଳିଥିବା ବେଳେ ପ୍ରବୀଣ ତାମ୍ବେ 44 ବର୍ଷ ଯାଏଁ ଖେଳିଥିଲେ। ବର୍ତ୍ତମାନ ଧୋନି ସବୁଠାରୁ ବୟସ୍କ ଖେଳାଳି ଲିଷ୍ଟରେ ତୃତୀୟରେ ରହିଥିବା ବେଳେ ଚଳିତ ଆଇପିଏଲ୍ରେ ବି ସେ ଖେଳ ଜାରି ରଖିଛନ୍ତି। ତେବେ ଏହି ଆଇପିଏଲ୍ ତାଙ୍କର ଶେଷ ଆଇପିଏଲ୍ କୁହାଯାଉଥିଲେ ବି ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଧୋନି ଆଇପିଏଲ୍ରେ ଏମିତି ଏକମାତ୍ର ଖେଳାଳି, ଯିଏ ଆରମ୍ଭରୁ ସିଏସ୍କେ ଟିମ୍ରେ ରହିଛନ୍ତି। ଚେନ୍ନାଇ 2 ବର୍ଷ ବ୍ୟାନ୍ ସମୟରେ ସେ ପୁନେ ଦଳର ଅଧିନାୟକ ରହିଥିଲେ। ଚଳିତ ଆଇପିଏଲ୍ରେ ଧୋନିଙ୍କ ପାଖରେ ବଡ଼ ରେକର୍ଡ କରିବାର ସୁଯୋଗ ରହିଛି। ଧୋନି 19 ରନ୍ କରିବା ମାତ୍ରେ ସେ ସିଏସ୍କେ ପାଇଁ ସର୍ବାଧିକ ରନ୍ କରିଥିବା ଖେଳାଳି ହୋଇଯିବେ। ମହେନ୍ଦ୍ର ସିଂ ଧୋନି ଏବେ ଯାଏଁ ଚେନ୍ନାଇ ପାଇଁ 254 ମ୍ୟାଚ୍ ଖେଳି 4669 ରନ୍ କରିଛନ୍ତି, ଯେଉଁଥିରେ 22ଟି ଅର୍ଦ୍ଧଶତକ ସାମିଲ ଅଛି। ବର୍ତ୍ତମାନ ଆଇପିଏଲ୍ରେ ସୁରେଶ ରୈନା ସିଏସ୍କେ ପାଇଁ ସର୍ବାଧିକ ରନ୍ କରିଛନ୍ତି। ଦର୍ଶକ ବନ୍ଧୁ, ସେ 4687 ରନ୍ କରିଛନ୍ତି। ଚଳିତ ଆଇପିଏଲ୍ରେ ଆଜି ଚେନ୍ନାଇ ତା'ର ପ୍ରଥମ ମ୍ୟାଚ୍ ଖେଳିବ। ମୁମ୍ବାଇ ବିପକ୍ଷରେ ଧୋନି 19 ରନ୍ କରି ଏହି ରେକର୍ଡ ନିଜ ନାଁରେ କରିପାରନ୍ତି। ଧୋନିଙ୍କୁ 43 ବର୍ଷ ହୋଇଥିଲେ ବି ସେ ଫିଟନେସ୍ରେ ଯୁବ ଖେଳାଳିଙ୍କୁ ବି ପଛରେ ପକାଇଦେବେ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଆଇପିଏଲ୍ର ବେଶ୍ ସଫଳତା ଲାଭ କରିଥିଲା। ବର୍ତ୍ତମାନ ଚେନ୍ନାଇର ଅଧିନାୟକ ରହିଛନ୍ତି ଋତୁରାଜ ଗାୟକୱାଡ଼। ଆଉ ଥରେ ଆଉ ଏକ ଟ୍ରଫି ବିଜୟ ଲକ୍ଷ୍ୟ ରହିବ ଏହି ଚାମ୍ପିୟନ ଦଳ।